ଭଉଣୀର ଫଟୋ ଦେଖାଇ ଲୁଟି ନେଇଛି ପୁଳା ପୁଳା ଟଙ୍କା। ଖାଲି ଟଙ୍କା ଲୁଟିଛି ତାହା ନୁହେଁ, ଭଉଣୀକୁ ମଧ୍ୟ ବାହା କରେଇ ଦେବା ନେଇ ବୁଲାଇ ଦେଇଛି କଳାକନା। ଭଲ କରି ଦେଖି ନିଅନ୍ତୁ ଏ ଯୁବକ ଜଣକୁ। ଏ ଯୁବକ ଜଣକ ଏ ବ୍ୟକ୍ତିଙ୍କୁ ଠକିଛନ୍ତି ଆଉ ନେଇ ଯାଇଛନ୍ତି ପୁରା 76,000 ଟଙ୍କା। ଏ ମହିଳା ଜଣଙ୍କ କୁଆଡ଼େ ଏ ଯୁବକର ଭଉଣୀ, ଆଉ ତାଙ୍କ ଭଉଣୀକୁ ଏ ଯୁବକ ସହିତ ବାହା କରେଇ ଦେବା ନେଇ ନେଇ ଯାଇଛନ୍ତି ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗାଁରେ। ଏହି ଗାଁର ସଞ୍ଜୟ ବେହେରାଙ୍କ ଭଉଣୀ ସହିତ ବିହାର ଅଞ୍ଚଳର ଶ୍ରୀକାନ୍ତ ସିଂଙ୍କ ସହିତ ବାହା କରେଇଦେବେ କହି ନେଇ ଯାଇଛନ୍ତି 76,000 ଟଙ୍କା। ସୂଚନା ମୁତାବକ ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗାଁର ସଞ୍ଜୟ ବେହେରା ବିହାରର ଶ୍ରୀକାନ୍ତ ସିଂଙ୍କ ସହିତ ଆନ୍ଧ୍ରପ୍ରଦେଶରେ ଗୋଟିଏ କମ୍ପାନୀରେ କାମ କରୁ କରୁ ପରିଚୟ ହୋଇଥିଲା। ତାପରେ ସୃଷ୍ଟି ହୋଇଥିଲା ବନ୍ଧୁତା। ଦୁହେଁ ଦୁହିଁଙ୍କ ବନ୍ଧୁତା ଭିତରେ ଶ୍ରୀକାନ୍ତଙ୍କ ସ୍ତ୍ରୀ ଦେହାନ୍ତ ହୋଇଥିଲା। ଏହାର ସୁଯୋଗ ନେଇ ସଞ୍ଜୟ ନିଜ ଭଉଣୀର ପ୍ରସ୍ତାବ ଶ୍ରୀକାନ୍ତଙ୍କୁ କହିବାରୁ ଶ୍ରୀକାନ୍ତ ତାଙ୍କ ପ୍ରସ୍ତାବରେ ରାଜି ହୋଇ ଭଉଣୀଙ୍କ ସହିତ ଫୋନରେ କଥାବାର୍ତ୍ତା ହୁଏ। ତାପରେ ସଞ୍ଜୟ ତାଙ୍କ ସମ୍ପର୍କୀୟଙ୍କ ଦେହ ଖରାପ କହି ଶ୍ରୀକାନ୍ତଙ୍କ ପାଖରୁ ଟଙ୍କା ମାଗିଥିଲା। ଶ୍ରୀକାନ୍ତ ମଧ୍ୟ ତାଙ୍କୁ ତିନି ଥର କିସ୍ତିରେ 76,000 ଟଙ୍କା ଦେଇଥିଲେ। ତାପରେ ଆନ୍ଧ୍ରପ୍ରଦେଶରୁ ସିଧା ଓଡ଼ିଶା ବାରିପଦାରେ ପହଞ୍ଚିଥିଲେ ଶ୍ରୀକାନ୍ତ। ଯେହେତୁ ସଞ୍ଜୟ ସମ୍ପର୍କୀୟଙ୍କ ଦେହ ଖରାପ ଅଛି, ତାଙ୍କୁ ଦେଖିବା ପାଇଁ ସେ ଆସିଥିଲେ। କିନ୍ତୁ ଯେତେବେଳେ ବାରିପଦାରେ ପହଞ୍ଚିଥିଲେ, ସଞ୍ଜୟ ଓ ତାଙ୍କ ଭଉଣୀ ସେତେବେଳେ ତାଙ୍କ ଫୋନକୁ ବ୍ଲକ୍ କରିଦେଇଥିଲେ। ଏଇ ଶୁଣି ନିଅନ୍ତୁ ଶ୍ରୀକାନ୍ତଙ୍କର ପ୍ରତିକ୍ରିୟା। ଏକ୍ଚୁଆଲି କ୍ୟା ବୋଲତେ ହୈ, ଏ କିତନା ଦିନ ସେ ଚଲ ରହା ଥା ଆପକା? ଏକ ସାଲ କେ ପାର ହୋ ଗୟା। ଆଚ୍ଛା ଆଚ୍ଛା, ଓ କ୍ୟା ବୋଲ କେ ଆପସେ ପଇସା ମାଙ୍ଗେ? ଓ ହମାରେ ସେ ଅଜୟ କି ବହନ ହୈ ନା ରେଖା। ହଁ ହଁ, ରେଖା ସେ ଶାଦୀ କେ ନାମ ପେ ଓ ହମସେ ବୋଲା ଥା। ଆଚ୍ଛା, ସବ ଆଦମୀ ବାତ କରତା ଥା। हाँ, मैंने वो उसका घर का सब आदमी बात करता था। हाँ, सब आदमी बात करता था। ठीक है, आपका नाम क्या है? हमारा नाम है श्रीकांत सिंह। पोरे श्रीकांत जानिबा को पाइथिले कि से ठका मिरो शिकार होइछंती। तापरे संगे संगे झारपोखरिया थाना रे से अभिजोग जणाइछंती। झारपोखरिया थाना पुलिस एही अभिजोग को ग्रहण करी से संगे संगे तदंत आरंभ करि दैछि। तबे देखिबा को रहिला श्रीकांत को तांको टंका से केबे फेरि पाउछंती। ସାରସକଳାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438484748।